ରାମପୁର ଗାଁରେ ଦୁଇ ଜଣ ସାଙ୍ଗ ରହୁଥିଲେ, ସାଗର ଆଉ ଚାଗର। ସେ ସ୍କୁଲ ସମୟର ଭଲ ସାଙ୍ଗ ଥିଲେ। ସାଙ୍ଗ ହୋଇ ଖେଳନ୍ତି, ବୁଲନ୍ତି, ସାଙ୍ଗ ହୋଇ ବି ପାଠ ପଢ଼ନ୍ତି। ସାଙ୍ଗ ହୋଇ ବି କଲେଜ ପାଠ ପଢ଼ା ବି ସାରିଲେ। ଦୁହେଁ ଚାକିରି ପାଇଁ ଚେଷ୍ଟା କଲେ, କିନ୍ତୁ ସାଗରର ଗାଁର ସ୍କୁଲରେ ଶିକ୍ଷକ ରୂପେ ଚାକିରି ହୋଇଗଲା। ଧୀରେ ଧୀରେ ସାଗର ଟଙ୍କା ପଇସା ହେବାରୁ ସାଗର ଆଉ ଆଗ ଭଳି ଚାକର ସହିତ ମିଳାମିଶା କଲାନି। ସାଗରର ଏ ବ୍ୟବହାର ଦେଖି ଚାକର ମନେ ମନେ ସ୍ଥିର କଲା ସାଗରଠୁ ଭଲ ଚାକିରି କରିବ। ସତକୁ ସତ କିଛି ଦିନ ପରେ ସାଗର ସେହି ସ୍କୁଲରେ ପ୍ରଧାନ ଶିକ୍ଷକ ରୂପେ ଚାକିରି ପାଇଲା। ସାଗର ସେହି ସ୍କୁଲର ପ୍ରଧାନ ଶିକ୍ଷକ ରୂପେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସାଗର ନିଜ ଭୁଲ ବୁଝିପାରିଲା। ତେଣୁ ସାଙ୍ଗମାନେ ବନ୍ଧୁତ୍ୱ ବଡ଼, ଟଙ୍କା ପଇସା ବଡ଼ ନୁହେଁ। ସାଙ୍ଗମାନେ କେବେ ହେଲେ ଟଙ୍କା ପଇସା କି ଭଲ ଚାକିରି ଦେଖି ନିଜ ବନ୍ଧୁତ୍ୱ ଭୁଲିବ ନାହିଁ।